ଭାରତରେ ପାରମ୍ପରିକ ଔଷଧ କେନ୍ଦ୍ର ପ୍ରତିଷ୍ଠା କରିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏଥିରେ ଭାରତର ଆୟୁର୍ବେଦକୁ ଦିଆଯିବ ଗୁରୁତ୍ୱ। ଭିଡିଓ କନଫରେନ୍ସିଂ ଯୋଗେ ଏହି ସୂଚନା ଦେଇଛନ୍ତି ହୁର ମୁଖ୍ୟ ଟେଡ୍ରସ୍ ଅଧନମ। ଏହା ସମସ୍ତ ଭାରତୀୟଙ୍କ ପାଇଁ ଗର୍ବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟଙ୍କ ପାଇଁ ଗର୍ବ କରିବାର ସମୟ। ଭାରତୀୟ ପାରମ୍ପରିକ ଚିକିତ୍ସା ପଦ୍ଧତିକୁ ବଡ଼ ସମ୍ମାନ ଦେବାକୁ ଯାଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ। ଆମ ଦେଶରେ ପ୍ରତିଷ୍ଠା କରିବାକୁ ଯାଉଛି ପାରମ୍ପରିକ ଔଷଧ ଗବେଷଣା କେନ୍ଦ୍ର। ଏଥିରେ ଗୁରୁତ୍ୱ ଦିଆଯିବ ଆୟୁର୍ବେଦକୁ। ହୁର ମୁଖ୍ୟ ଟେଡ୍ରସ୍ ଅଧନମ୍ ନିଜେ କରିଛନ୍ତି ଏହି ଘୋଷଣା। ଶୁକ୍ରବାର ଦିନ ଦେଶରେ ପାଳିତ ହୋଇଯାଇଛି ଭଗବାନ ଧନ୍ୱନ୍ତରୀଙ୍କ ଜୟନ୍ତୀ ତଥା ଆୟୁର୍ବେଦ ଦିବସ। ଏହି ଅବସରରେ ଭିଡିଓ କନଫରେନ୍ସିଂ ଯୋଗେ ରାଜସ୍ଥାନ ଏବଂ ଗୁଜରାଟର ଦୁଇଟି ଆୟୁର୍ବେଦ ଶିକ୍ଷା ଓ ଚିକିତ୍ସା ଅନୁଷ୍ଠାନର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେହି ଭିଡିଓ କନଫରେନ୍ସିଂରେ ସ୍ଥାନ ପାଇଥିଲା ହୁ ମୁଖ୍ୟ ଟେଡ୍ରସ୍ଙ୍କ ଘୋଷଣା। Earlier this week, I had the great honor of speaking with His Excellency Prime Minister Modi. I welcome the Prime Minister's strong commitment to universal health coverage through the Ayushman Bharat initiative and the use of evidence-based traditional and complementary medicine supported by the Ministry of Ayush. I'm pleased to announce that we have agreed to open a WHO Global Center on Traditional Medicine in India to strengthen the evidence, research, training, and awareness of traditional and complementary medicine. This new center will support WHO's effort to implement the WHO Traditional Medicine Strategy 2014 to 2023, which aims to support countries in developing policies and action plans to strengthen the role of traditional medicine as part of their journey to universal health coverage and a healthier, safer, fairer world. Finally, I wish you a very happy Diwali. I thank you. ହୁ ମୁଖ୍ୟ କହିଥିଲେ, ମୁଁ ଘୋଷଣା କରି ଖୁସି ଯେ ଭାରତରେ ଏକ ହୁ ଗ୍ଲୋବାଲ୍ ସେଣ୍ଟର ଅଫ୍ ଟ୍ରାଡିସନାଲ୍ ମେଡିସିନ୍ ପ୍ରତିଷ୍ଠା କରିବାକୁ ଆମେ ରାଜି ହୋଇଛୁ। ଏହା ପାରମ୍ପରିକ ଏବଂ ବିକଳ୍ପ ଔଷଧ ତଥା ଚିକିତ୍ସା ପଦ୍ଧତି ପାଇଁ ପ୍ରମାଣ, ଅନୁସନ୍ଧାନ, ତାଲିମ ଏବଂ ସଚେତନତା ସୃଷ୍ଟି କରିବା ଦିଗରେ କାର୍ଯ୍ୟ କରିବ। ହୁର ଟ୍ରାଡିସନାଲ୍ ମେଡିସିନ୍ ଷ୍ଟ୍ରାଟେଜି 2014-2023 ନୀତି ଅନୁସାରେ ପ୍ରତିଷ୍ଠା ହେବ ଏହି ଅନୁଷ୍ଠାନ। ସ୍ୱାସ୍ଥ୍ୟପ୍ରଦ ଓ ନିରାପଦ ବିଶ୍ୱ ପାଇଁ ବିଭିନ୍ନ ଦେଶର ପାରମ୍ପରିକ ଔଷଧ ଓ ଚିକିତ୍ସା ପଦ୍ଧତିକୁ ସ୍ୱୀକୃତି ଦେବା ସକାଶେ ଏହି ନୀତି ପ୍ରଣୟନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତର ଆୟୁର୍ବେଦ ଚିକିତ୍ସା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ପାରିବ, ଯାହା ପ୍ରତି ପର୍ଯ୍ୟାପ୍ତ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ହୁ ଗ୍ଲୋବାଲ୍ ସେଣ୍ଟର ଅଫ୍ ଟ୍ରାଡିସନାଲ୍ ମେଡିସିନ୍ ଏହି ଆବଶ୍ୟକତା ପୂରଣ କରିପାରିବ ବୋଲି କହିଛନ୍ତି ଟେଡ୍ରସ୍। ଏହି ପ୍ରୟାସ ପାଇଁ ହୁ ତଥା ଟେଡ୍ରସ୍କୁ ଧନ୍ୟବାଦ ଦେବା ସହିତ ସମସ୍ତ ଭାରତୀୟଙ୍କ ପାଇଁ ଏହା ଗର୍ବର ବିଷୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇସ୍ ବାର କା ଆୟୁର୍ବେଦ ଦିବସ ଗୁଜରାତ ଔର ରାଜସ୍ଥାନ କେ ଲିଏ ବିଶେଷ ହେ। ହମାରେ ୟୁବା ସାଥିଓ କେ ଲିଏ ଭି ବିଶେଷ ହେ। ଆଜ ଗୁଜରାତ କେ ଜାମନଗର ମେ ଇନଷ୍ଟିଚ୍ୟୁଟ ଅଫ୍ ଟିଚିଂ ଆଣ୍ଡ ରିସର୍ଚ୍ଚ ଇନ୍ ଆୟୁର୍ବେଦା କୋ ଇନଷ୍ଟିଚ୍ୟୁଟ ଅଫ୍ ନେସନାଲ ଇମ୍ପୋର୍ଟାନ୍ସ କେ ରୂପ ମେ ମାନ୍ୟତା ମିଲି ହେ। ଇସି ତରହ ଜୟପୁର କେ ରାଷ୍ଟ୍ରୀୟ ଆୟୁର୍ବେଦ ସଂସ୍ଥାନ କୋ ଭି ଡିମ୍ଡ ୟୁନିଭର୍ସିଟି କେ ରୂପ ମେ ଆଜ ଲୋକାର୍ପିତ କିଆ ଗୟା ହେ। आयुर्वेद में उच्च शिक्षा, रिसर्च और स्किल डेवलपमेंट से जुड़े इन बेहतरीन संस्थानों के लिए राजस्थान गुजरात के साथ ही पूरे देश को बहुत बहुत बधाई। ब्यूरो रिपोर्ट, अर्गस न्यूज़।